हेलो फ्रेंड्स, गुड मॉर्निंग। वेलकम टू माय यूट्यूब चैनल। तो यूट्यूब चैनल को स्वागत। ଆଉ କ'ଣ କରୁଛ ସବୁ? ସକାଳେ ଆଜି ଆକ୍ଚୁଆଲି ମୋର ମୁଣ୍ଡ ବିନ୍ଧା ହେଉଛି, ଏତେ ଜୋର ଗରମ ହେଉଛି। ଖରା ଏତେ ଜୋର କାଲିଠୁ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ କ'ଣ, ଏଇ ଖରା ଗରମ ହେଲା ମାନେ ମୋତେ ଗରମ ଦିନ ଆସିଲେ ମୋର ବହୁତ ମୁଣ୍ଡ ବିନ୍ଧା ତ ଖାଲି ନୁହେଁ, କହିଲେ ଗରମ ଦିନ ଆସିଲେ ହିଁ ମୋର ଟେନସନ୍। ମାନେ ଯେତେ ଥଣ୍ଡା ମାନେ ଛାଇରେ ରହିଲେ, ଯେତେ ଘର ଭିତରେ ରହିଲେ ମଧ୍ୟ ଗରମ ଦିନଟା ହିଁ ମୋର ଟେନସନ୍। ସବୁଠୁ ମୋର ଫେଭରେଟ୍ ସିଜନ୍ ହେଲା ମୋର ଶୀତ ଦିନ। ବର୍ଷା ଦିନ ବି ଚଳିବ, କାରଣ ଥଣ୍ଡା ଦିନ ହିଁ ମୋର ସବୁଠୁ ବେଷ୍ଟ। ଖରା ଦିନ ମାନେ କହିବା ଭଳିଆ ହେଲେ ଚଳିବ। ଏମିତି ଏତେ ଯେଉଁ 38-39 ଭଳିଆ ହେଇଯାଉଛି ପୁରା ସେଲସିୟସ୍ରେ। ଓହୋ, କି ଗରମରେ କାଲିଠୁ ଆକ୍ଚୁଆଲି ମୋ ମୁଣ୍ଡ ଫାଳିକିଆ ପୁରା ବିନ୍ଧା ହେଉଥିଲା ଯେ କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି। ମୁଣ୍ଡ ବିନ୍ଧିଲା କାଲି କୁଆଡ଼େ ଏମିତି ହେଇକି, ପୁଣି ସେଥିରେ ପୁଅର ପୁଣି ତା'ର ଟାଇମ୍ ସବୁ ଏପଟ ଖାଇବା ପିଇବା। ସିଏ ବି ମାନେ ମୋ ପୁଅର ବି ଖରା ଏତେ ଗରମ ହେଉଛି ଯେ ତା'ର ବି ଖାଇବା ସବୁ ଟାଇମ୍ ଟେବୁଲ୍ ସବୁ ଟ୍ରବୁଲ୍ ହେଇଯାଉଛି। ଖାଇବା ଟାଇମ୍ ବି ସେ ଡିଲେ କରିଦେଉଛି, ସବୁ ଟାଇମ୍ ତା'ର ବି ଡିଲେ ହେଇଯାଉଛି। ଦୁପୁର କାଲି ଟାଇମ୍ ହେଲା କରିପାରିଲାନି, ଭିଡ଼ିଓ ଅପଲୋଡ଼ କରିପାରିଲେନି। ସନ୍ଧ୍ୟା ଟାଇମ୍ରେ ଭାବିଥିଲି ଅପଲୋଡ଼ କରିବି, ହେଲେ ମୁଣ୍ଡ ଏତେ ଜୋରରେ ବିନ୍ଧା ହେଲା ମା କର। ଆଉ ସେମାନେ ସବୁ କ'ଣ କରୁଛ? ସକାଳୁ ସବୁ କ'ଣ ଟିଫିନ୍ କଲା? ମୁଁ ତ ଆଜି ସକାଳୁ କିଛି ତିଆରି କରିନି, ଆଜି ଖାଇଲି ଚୁଡ଼ା କଦଳୀ ଖାଇଲି। ଚୁଡ଼ା କଦଳୀ ଆଜି ଖାଇଲି, ପେଟ ଟିକେ ଗରମ ହେଇଛି। ପେଟ ଥଣ୍ଡା କରିବା ପାଇଁ ଚୁଡ଼ା କଦଳୀ ସବୁଠୁ ବେଷ୍ଟ। ପେଟ ଥଣ୍ଡା ରହିବ, ହେଲ୍ଦି ମଧ୍ୟ। ଚୁଡ଼ା କଦଳୀ ଖାଇଲି। ମାନେ ଏତେ ମାତ୍ରାରେ ଗରମ ହେଲାଣି, ଆକ୍ଚୁଆଲି ଗରମ ଜିନିଷ ହିଁ ଖାଇବାକୁ ଆଉ ଇଚ୍ଛା ହେଉନି। ମାନେ ଲଞ୍ଚ ଟାଇମ୍ରେ ଗରମ ଭାତ ବି ଖାଇବାକୁ ଇଚ୍ଛା ହେଉନି। ସେମାନେ ପଖାଳିକି ବରଂ ଖାଇବେ, ଦହି ସବୁ ପକାଇକି, ଦହି ପଖାଳ ମସଲା ମସଲି ଏଇଟା ମଧ୍ୟରେ କିଛି ନ କରିକି, କିଛି ମାନେ ହାଲକା ଖାଲି କିଛି ଗ୍ରେଭି ଉପରେ ହେଲେ ବି ମାନେ ବେଶୀ ମସଲା କିଛି ଆଡ଼୍ କରିବେନି। କାହିଁକିନା ଏତେ ବହୁତ ଗରମ ଯେଉଁ ଭଳିଆ ହେଉଛି ନା, ଯାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ ତାଙ୍କ ପାଇଁ ତ ଆହୁରି ବହୁତ ମାନେ ଟେନସନ୍। କାହିଁକିନା ଗ୍ୟାସ୍ ଆଠୁ ସେ ତ ତେଲ ମସଲା ଖାଇଲେ ତାଙ୍କର ଆହୁରି ପ୍ରୋବ୍ଲେମ୍ ବାହାରିବ। ଆମେ ବି ନ୍ୟାଚୁରାଲି ଯେଉଁଟା କହୁଛେ, ଯାହାର ଗ୍ୟାସ୍ ବି ନାହିଁ, ଏ ଖରାଦିନ ଯେତେ ଟିକେ ହେଲ୍ଥର ଟିକେ ବେସିକାଲି ସ୍ପେଶାଲ୍ କେୟାର୍ ନେବା ବହୁତ ଭଲ। ଭଜା ଖାଅ, ସନ୍ତୁଳା ଖାଅ, ଭଲମନ୍ଦ ମାନେ ହାଲକା ମସଲା ଆଡ଼୍ କର, ହାଲକା ଅଏଲ୍ ଆଡ଼୍ କର, ଖାଅ, ଆଉ ପାଟିକି ଟିକେ ଭଲ ଲାଗିବ ରହିବ। ଦେହକୁ ବହୁତ ଭଲ। ଦହି ପାଣି ଯେତେ ପାରୁଛ ପିଅ, ଅଖି ରସ ପିଅ, କାକୁଡ଼ି ତରଭୁଜ, ଗୋଟେ ଥଣ୍ଡା ଜିନିଷ ଆଉ ପାଣି ସଫିସିଏଣ୍ଟ ମାତ୍ରାରେ ଖାଆନ୍ତୁ। ମାନେ ଦିନକୁ ଯେଉଁଟାକି କମନି, ମାନେ 4 ଲିଟର 6 ଲିଟରରୁ ତୁମେ ଅଧିକା ପିଇପାରିବ, ଆହୁରି ବହୁତ ଭଲ। ପାଣି ସଫିସିଏଣ୍ଟ, କାହିଁକିନା ବଡ଼ି ଯେତେ ହାଇଡ୍ରେସନ୍ ରହିବ ସେତେ ଭଲ। ଆଉ ୱାନ୍ସ ଯଦି ଡିହାଇଡ୍ରେସନ୍ ହେଇଗଲା, ସବୁ ପ୍ରକାର ପେଟ ପ୍ରୋବ୍ଲେମ୍ ବାହାରିବ, ପେଟ ମୁଣ୍ଡ ପ୍ରୋବ୍ଲେମ୍ ବାହାରିବ, ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରିବ। ବଡ଼ିରେ ଏତେ ପ୍ରକାର ପ୍ରୋବ୍ଲେମ୍, ମାନେ ଏତେ ପ୍ରକାର ସବୁ ବାହାରୁଛି, ମାନେ ସବୁ ସିଜନ୍ରେ ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି। କିଛି ରାତିରେ ବେଶୀ ବାଣ୍ଟରେ ହେଇଯାଉଛି। ଗୋଟେ ଦିନ ଶୋଇଛି, ତାକୁ ଉଠେଇକି ଗାଧୋଇଥାନ୍ତା, ସେ ଶୋଇଛି ହେଲା। ହଉ ଶୋଉ, ତାକୁ ଉଠେଇ ଗାଧୋଇ ଖାଇକି ସେ ଶୋଇବି। ଖାଇବା ଟାଇମ୍ ତାର ହେଇନି, ତାକୁ ଏମିତି ଶୋଇଛି। ବହୁତ ସୁନାଟେ ମୋର ବିଲୁଟା, ମୋ ପାଇଆଟେ। ଆଉ କ'ଣ କୁହ? କାଲି ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନଙ୍କର ବି ମଧ୍ୟ କାଲି ବଡ଼ ପୂଜା। ତୁମେ ସବୁ ସଂକ୍ରାନ୍ତି କର? କମେଣ୍ଟ କର। ତୁମମାନେ ସଂକ୍ରାନ୍ତିରେ କେଉଁ ମନ୍ଦିର ସବୁ ଯାଅ? ଆମର ଏଠି ସଂକ୍ରାନ୍ତି ହେଲେ ଶାରଳା ଦେଖୁ, ଆମର ଝଙ୍କଡ଼ ସିନେମା ଶାରଳା, ସେଇଠିକି ଆମେ ଯାଉ। ମୋ ଗାଁ ମୁହଁରେ ବି ମନ୍ଦିର ଏଇଠି ଅଛି, କିନ୍ତୁ ଆମେ ସଂକ୍ରାନ୍ତି ହେଲେ ଏଠି ସମସ୍ତେ ଆମର ଯାଆନ୍ତି ଶାରଳାଙ୍କ କତିକି। ମା ଶାରଳାଙ୍କ ଦର୍ଶନ କରିକି ଆସୁ। ମୁଁ ବି ଯାଏ, ଆଉ ଯଦି କେତେବେଳେ ଟିକେ ଏଇନା ଯାଇପାରୁନି, କାହିଁକିନା ଛୋଟ ଛୁଆ ଯେହେତୁ ସକାଳୁ ସବୁ କାମ ସାରିକି ଗଲାବେଳକୁ ତାପରେ ସେଠିକି ମନ୍ଦିରରେ ବହୁତ ଭିଡ଼, ତ ମୋ ହଜବେଣ୍ଡ ଯାଆନ୍ତି, ଦର୍ଶନ କରିକି ଆସନ୍ତି। ଆଉ ଏମିତି
କାଲି ପଣା ସଂକ୍ରାନ୍ତି। ମୋର ଗୋଟେ ବର୍ଷର ସବୁ ସଂକ୍ରାନ୍ତି ଭିତରେ ମୋର ଫେଭରେଟ୍ ସଂକ୍ରାନ୍ତି କେଉଁଟା ଜାଣିଛନ୍ତି? ମକର ସଂକ୍ରାନ୍ତି। ମୋତେ ମାନେ କାହିଁକି କେଜାଣି ନୁହେଁ, ମାନେ ମକର ଚାଉଳ ମାନେ ମୋର ବେଷ୍ଟ, ମାନେ ନମ୍ବର ୱାନ୍ ମୋର ବେଷ୍ଟ ସଂକ୍ରାନ୍ତି ହେଲା ମୋର ମକର ସଂକ୍ରାନ୍ତି। ସେକେଣ୍ଡରେ ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଚଳିବ କି କିନ୍ତୁ ମକର ସଂକ୍ରାନ୍ତି ମୁଁ ସବୁବେଳେ ମାନେ ପ୍ରତିବର୍ଷ ମୁଁ ମିସ୍ କରେ ମକର ସଂକ୍ରାନ୍ତି। ମୁଁ କେବେ ମୁଁ ପୁଣି ମାନେ ଏ ବର୍ଷ ମକର ସଂକ୍ରାନ୍ତି ହେଲା ତ ପୁଣି ଜଲ୍ଦି ପଳେଇ ଆସିଲା ମକର ସଂକ୍ରାନ୍ତି। ମାନେ ମକର ସଂକ୍ରାନ୍ତିରେ ମୁଁ ଆଜି ଗୋଟେ କଥା କହିବି କ'ଣ ହବ ଆକ୍ଚୁଆଲି ନା ଆମ ଘରେ ମାନେ ମୋ ବାପ ଘରେ ମାନେ ଯେତେ ସବୁ ପୂଜା ବିଧି ସବୁ ନା ମାନେ ଭଲ ମାନେ ସବୁ ନୀତି ନିୟମରେ ଭଲ ମାନେ ଏତେ ସୁନ୍ଦରଲି ମାନେ ହୁଏ ପୂଜା କ'ଣ ତା'ର ପ୍ରସାଦ କ'ଣ ମାନେ ଏତେ ସୁନ୍ଦର ହୁଏ। ଖାସ୍ କରି ପ୍ରସାଦ କ'ଣ ସେ ମାନେ ଆପଣଙ୍କ ବି ଖାଇବା ଲୋଭି ନା ଖାଇବା ଦେଖିବାକୁ ଗଲେ ସତ କହିବାକୁ ଗଲେ ମୋ ମୁହଁରେ ବି ମନେ ଯାଉଛି ମୁଁ ଫୁଡ଼ି ବଟ୍ ମୋତେ ଟେଷ୍ଟି ଜିନିଷ ମାନେ କହିଲେ ପ୍ରସାଦ ତୁମ ଠାକୁରଙ୍କ ପ୍ରସାଦ ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କୁ ଭଲ ଲାଗେ କିନ୍ତୁ କିଏ ଅଛନ୍ତି ଟିକେ ଟଚ୍ କରିଦିଅନ୍ତି ସେତିକି ନା କିନ୍ତୁ ମୋତେ ପ୍ରସାଦ ବହୁତ ବଢ଼ିଆ ଲାଗେ। ଖାସ୍ କରି ଆମ ଘରେ ମୋ ମାମା ଯେଉଁ ପ୍ରସାଦ ତିଆରି କରନ୍ତି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି ବହୁତ ହି ବଢ଼ିଆ ସେ ତିଆରି କରନ୍ତି ହାତରେ। ସବୁ ପଣା ସଂକ୍ରାନ୍ତିରେ ପଣା ଆମର ହୁଏ ମାନେ ଖାଲି ଆମ ଘରେ ବୋଲି ନୁହେଁ, ଆମ ଘରେ ହୁଏ ଆମ କଲୋନୀ ସାରା ମାନେ ବାଣ୍ଟନ୍ତି। ଆମ ବାପାଙ୍କ ହାତରେ ପଣା ସମସ୍ତେ ମୋ ବାବା ଜଣେ ବିଜନେସମ୍ୟାନ୍ ସେମାନେ ସେ ତାଙ୍କ ସାଙ୍ଗସାଥି ବି ମାନେ ନେଇକି ଦିଅନ୍ତି। ତାଙ୍କ ସାଙ୍ଗମାନେ ସେ ଯିବେ ନ ବି ଖାଇଥିବେ ସେମାନେ ଫୋନ୍ କରନ୍ତି ଆରେ ଭାଇ ଆଜି କ'ଣ ପଣା ଆଣିନ। ଆମ କଲୋନୀ ଯଦି କିଏ ଏତିକି ବି ଖାଇଥିବ ସେ ଆସିବନି ଆଣ୍ଟି ଆଉ ନାହିଁ ଟିକେ ଦଉନ ଟିକେ ମୋ ପୁଅ ଖାଇବ କି ମୋ ଇଏ ଖାଇନାହାନ୍ତି ମାନେ ତଥାପି ମଗାନ୍ତି। ମାନେ ବାପା ଆମର ଏତେ ବଢ଼ିଆ ତିଆରି କରନ୍ତି ପ୍ରସାଦ ମାନେ ଥରେ ଖାଇବେ ନା ପାଟିରେ ଲାଗିଯିବ। ଆଉ ମୋ ମାମା ମଧ୍ୟ ବହୁତ ହି ବଢ଼ିଆ ରୋଷେଇ କରେ। ଏତେ ସୁନ୍ଦର ଲାଗେ ଯେ ଥରେ ଖାଇଥିବ ସେ କହିବନି ମାନେ ମୁଁ ନେକ୍ସଟ୍ ଟାଇମ୍ ଯେତେବେଳେ ମାନେ ଖାଇବା ପାଇଁ ଇଚ୍ଛା କରିବେନି ବୋଲି। ଥରେ ଯିଏ ଖାଇଥିବ ସେ କେମିତି ତା ମନରେ ଗୋଟେ ଆଶା ରହିବ ମୁଁ ଯିବି ଆଉ ଥରେ ତାଙ୍କ ହାତ ରନ୍ଧା ରୋଷେଇ ଖାଇବି। ଆଉ ସଂକ୍ରାନ୍ତି ତ ଆହୁରି ବେଷ୍ଟ। ସଂକ୍ରାନ୍ତିରେ ମାନେ ମୁଁ ଆମର ସବୁ ହାତ ରନ୍ଧା ଗୁଡ଼ିକ ଫାର୍ଷ୍ଟ କ୍ଲାସ୍ ମୁଁ ସବୁ ମିସ୍ କରେ। ଆଉ ଭୋଗ ସବୁ ପୂଜା ଦିନ ଭିତରେ ମୋର ମକର ସଂକ୍ରାନ୍ତି ହେଉଛି ସବୁଠୁ ବେଷ୍ଟ କାରଣ ମୋ ବାପା ବି ସେ ମକର ଚାଉଳ ଏତେ ବଢ଼ିଆ ଭୋଗ ମାନେ ତିଆରି କରନ୍ତି। ସବୁ ଜିନିଷ ମାନେ କେଉଁ ଗୋଟେ ଆଡ଼୍ ନ ହୁଏ ବୋଲି ମାନେ ନାହିଁ। ବିଭିନ୍ନ ପ୍ରକାର ଫଳକୁ ଆରମ୍ଭ କରିକି ମାନେ ଭୋଗ ସାମଗ୍ରୀ ଯାହା ବି ଗୁଜୁରାତି ଫଳ ମହୁ ଅଦା ନଡ଼ିଆ କ୍ଷୀର ଦହି ଛେନା ମାନେ ଓହୋ ସେ ପ୍ରକାର ମାନେ କହିଲେ ତ ପାଟିରେ ମାନେ ଲାଳ ବାହାରି ଆସିବ। ଏତେ ଟେଷ୍ଟି ଲାଗେ ମାନେ ମୁଁ ଏଇଠି 2 ବର୍ଷ ହେଲା ମକର ସଂକ୍ରାନ୍ତିରେ ଯାଇପାରୁନି। ମୋ ମାମା ସବୁବେଳେ କହୁଛନ୍ତି ପାଖରେ ଥିଲେ ହଁ ସିଏ ନେଇକି ପଳେଇ ଆସିଥାନ୍ତି କି ମୁଁ ଯାଇକି ପଳେଇ ଆସିଥାନ୍ତି। ତଥାପି ମୋ ଘର ବାପ ଘର ହେଲା ଭୁବନେଶ୍ୱର, ମୋ ଶାଶୁଘର ହେଲା କେନ୍ଦ୍ରାପଡ଼ା। ଆଉ ପାଖରେ ତ ସେମିତି ତ ଯାଇ ବି ହେଉନି। ହଁ ସେମିତି କିଏ ଆସୁଛି ବି ତଥାପି ମଝିରେ ଥରେ ଯେଉଁ ଟାଇମ୍ରେ ଯାଇଥିଲି ଆଉ ଥରେ ଯାଇପାରୁନଥିଲି। ଜଣେ କିଏ ଆମର ଘରକୁ ଆସିଥିଲେ ତ ଆମ ଘର ପାଖରୁ ତ ତାଙ୍କ ହାତରେ ମୋ ମାମା ପଠାଇ ଦେଇଥିଲେ। କିନ୍ତୁ ମୁଁ ସବୁବେଳେ ମାନେ ଏମିତି ପଠାଇ ଦେଇଥିଲେ ମୁଁ ତାକୁ ରଖି ଖାଏ ମାନେ ଏତେ ଟେଷ୍ଟ ଲାଗେ। ମୋ ମାମା କହେ ତୁ ଯେତିକି କ୍ୱାଣ୍ଟିଟି କରୁଛୁ ନା ମୋ ପାଇଁ ଟିକେ ମକର ଚାଉଳ ତୁ ଆହୁରି ମାନେ 500 ଟିକେ ମାନେ ଅଧିକା ଟିକେ ପକାଇ କରିବୁ। ଏତେ ବଢ଼ିଆ ଲାଗେ ମାନେ ଏବେ ବି କହିଲେ ମୋ ପାଟିରେ ଲାଳ ଆସୁଛି ହେଲା। ମକର ଚାଉଳ ମକର ସଂକ୍ରାନ୍ତି ମୋର ସବୁଠୁ ବେଷ୍ଟ। ମାନେ ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗଟା ମାନେ ସବୁ ଜାଗାରେ ସେମ୍ ଟାଇପ୍ରେ ହୁଏନି। ଏମିତି ମାନେ ମିଛ ନାହିଁ ମାନେ କହିବା କଥା ନାହିଁ। ମନ୍ଦିରରେ ବି ଯେଉଁ ହୁଏ ଭୋଗ ମନ୍ଦିରର ଭୋଗଟା ମୁଁ ଯେତିକି ମାନେ ଖାଇବି ମୋ ବାବା ଯେମିତି ତିଆରି କରନ୍ତି ସେମିତି ଭୋଗ ମାନେ ମୁଁ କୋଉଠି ଯାଏନି। ଅଲଗା ଭୋଗ ଅଛି କେଉଁଟା ଭଲ ଲାଗେ କିନ୍ତୁ ମକର ଚାଉଳ ଏମିତି ବାବା ଯେମିତି କରନ୍ତି ମନ୍ଦିରରେ ବି ସେମିତି ହୁଏନି। ମାନେ କହିବିନି ସବୁ ସମୟ ନାହିଁ ଯେ ଏଇ ଭୋଗଟା ହୁଏନି ଅଲଗା କିଛି ଭୋଗଟା ବି ଭଲ ଲାଗେ କିନ୍ତୁ ମୁଁ ମାନେ ବାବାଙ୍କ ହାତ ତିଆରି ଯେଉଁ ଭୋଗଟା ଯେମିତି ଲାଗେ ମୁଁ ସେମିତି ଆଉ କେଉଁଠି ଖାଇପାରୁନି। ଏଠି ବି ମୁଁ କିଛି ଭୋଗ କିଏ ବି ସେମିତି ତିଆରି କରିପାରୁନାହାନ୍ତି, କେହି ବି କରିପାରୁନାହାନ୍ତି। ସେଥିପାଇଁ ମୁଁ ବହୁତ ମିସ୍ କରେ ସବୁବେଳେ। ଯେତେବେଳେ ବି ମାନେ ସଂକ୍ରାନ୍ତି ଆସିଲେ ଖାସ୍ କରି ମକର ସଂକ୍ରାନ୍ତି କଥା ମୋର ସବୁବେଳେ ମନେ ପଡ଼େ। ମୋ ମାମା ମୁଁ ଯେତେବେଳେ ଯାଇ ବି ନଥିବି ତ ମୁଁ ବେଶୀ ଖାଏ। ଆମେ ଭାଇ ଭଉଣୀ 3 ଜଣ ସମସ୍ତେ ଯେତିକି ଖାଆନ୍ତି ମୁଁ ସମସ୍ତଙ୍କଠୁ ମାନେ ଜାଣ ସେମାନେ 3 ଜଣ ମିଶିକି ଯେତିକି ଖାଇବେ ମୁଁ ଜଣେ ସେତିକି ଖାଇବି। ମାନେ ଚାଲିଥିବ ବହୁତ ବଢ଼ିଆ ଲାଗେ।
ଲାଷ୍ଟ ଇୟର୍ ମୁଁ ଯାଇପାରିନଥିଲି। ମୋ ବାବା କହିଲେ ତୁ ତ ଖାଉନୁ ଆଉ ଅଧିକା କରିପାରିବି ତା ପାଇଁ, ଯେତିକି ଦରକାର ସେତିକି ବାସ୍ ହେଲେ କାରଣ ଆଉ ଅରୁଆ ଚାଉଳ ଯେହେତୁ ବେଶୀ ଖାଇଲେ ପେଟ କ'ଣ ପଡ଼ିଯାଉଛି। ମୋର କିଛି ବି ନାହିଁ, ମୁଁ ଏତେ ବଢ଼ିଆ ଲାଗେ। ଓହୋ ମୁଁ ସେଇ ଟପିକ୍ରେ ଖାଲି କହିଲେ ଆପଣ କହିବେ ଖାଲି ସେଇ ମକର ସଂକ୍ରାନ୍ତି ହିଁ କହିଯାଉଛି। ଆଉ ଗୋଟେ କଥା କହିବି, କାର୍ତ୍ତିକ ମାସ ହବିଷ ସେଇଟା ତ ସମସ୍ତଙ୍କର ଫେଭରେଟ୍। ଆଉ ହବିଷ ଡାଲମା ଯେଉଁମାନେ ଖାଇଥିବେ, ମୁଁ ହେଉଛି କେହି ବି କହିବେନି ଯେ ଆମର ହବିଷ ମାନେ କାର୍ତ୍ତିକ ମାସ ହବିଷ ଡାଲମାଟା କାହାକୁ ଭଲ ଲାଗେନି ବୋଲି କିଏ କହିବେନି। ମାନେ ସମସ୍ତଙ୍କୁ ମାନେ ହେଉଛି ଏଇଟା ଅଲ୍ ଫେଭରେଟ୍। ସେଇଟା କାର୍ତ୍ତିକ ମାସର ହବିଷ ଡାଲମା ମାନେ ସୋମବାର, ସେଇଟା ହେଲା ମୋ ମାମାର ସ୍ପେଶାଲ୍। ସିଏ କାର୍ତ୍ତିକ ମାସର ସୋମବାର ଯେଉଁ ଭୋଗଟା ସେ କରେ, ଓହୋ ସେଇଟା ମଧ୍ୟ ମୋର ବହୁତ ଫେଭରେଟ୍। ମୁଁ ସଦା କାର୍ତ୍ତିକ ମାସ ଆସିଲେ ଆମର ଏଠି ମୁଁ ଲାଷ୍ଟ ଟାଇମ୍ କରେ, କିନ୍ତୁ ମୋ ଶାଶୁ ସେମିତି କରିପାରନ୍ତିନି। ମାନେ ଯେମିତି ମୋ ମାମା ତିଆରି କରେ ସେମିତି ସେ ତିଆରି କରିପାରନ୍ତିନି। ମୋ ମାମା ପ୍ରତି ସୋମବାରରେ ଯେଉଁ କାର୍ତ୍ତିକ ମାସର ଭୋଗଟା ଲାଗେ ସିଏ କରେ, ଅରୁଆ ଭାତ କରେ, ଡାଲମା କରେ, ଖଟା କରେ, ଯେଉଁଟା ଠାକୁରଙ୍କ ଭୋଗ ଲାଗେ ଏତେ ସୁନ୍ଦର ଲାଗେ କି ବାସ୍ନା ସେ ସ୍ମେଲ୍ ଓଫ୍ ବହୁତ ଟେଷ୍ଟି ଲାଗେ। ବହୁତ ଦିନ ଆକ୍ଚୁଆଲି ମୁଁ ଭୁବନେଶ୍ୱର ବି ବହୁତ ଦିନ ଯାଏନି, ଖାସ୍ କରି ମୋ ପୁଅ ଯେତେବେଳେ ହେଇଥିଲା ଥିଲା 2-3 ମାସ ପର୍ଯ୍ୟନ୍ତ ସେଠି ରହିଥିଲା। ମାନେ ଏକୋଇଶିଆ ଆମର ଏଠି ଆମର ହେଇସାରିଲା ଶାଶୁଘରେ, ଏକୋଇଶିଆ ସରିବା ପରେ କାରଣ ଏଠି ଯେହେତୁ କେୟାର ନେବା ପାଇଁ ସେମାନେ ମୋ ଶାଶୁ କେୟାର ନେଇପାରିବେନି, ତ ସେତେବେଳେ ମୁଁ 2-3 ମାସ ପାଇଁ 4 ମାସ ପର୍ଯ୍ୟନ୍ତ ମୋ ପୁଅକୁ 4 ମାସ ପର୍ଯ୍ୟନ୍ତ ମୁଁ ଟିକେ ଘରକୁ ପଳେଇଥିଲି। ସେବେଳେ ତାପରେ ମୁଁ ଆଉ ଯାଇନି ଟୋଟାଲି କଟକ କିଛି ଯାଇକି ଆସି କଟକ ମୋ ଭଉଣୀ ରହିଲା କଟକ। ମାମା ପାଖକୁ ମାମା ଆସୁଛି ଦେଖାଉଛି ହେଲେ ମାନେ ନିଜ ଜାଗା ଯେଉଁଠି ଭୁବନେଶ୍ୱର ବର୍ଷେ ଉପରେ ହେଇଗଲାଣି ଯାଇପାରୁନି। ଏବେ ଭାବିଛି ଯିବି କେଉଁ ମଝିରେ ଟିକେ ଯିବି, ଆଉ ଦିନ ରହିକି ବୁଲିକି ଆସିବି। ଖରା ବି ଏତେ ଜୋର ହେଉଛି, ଦେଖାଯାଉ କ'ଣ ହେଉଛି। ଟିକେ ଯିବି, ଟିକେ ମାଇଣ୍ଡ ଫ୍ରି କରିକି ଆସିବି। ବହୁତ ଦିନ ଯାଇନି। ମାନେ ଏମିତି ବାପଘର ଗୋଟେ ଏମିତି ଜାଗା ମାନେ ଯିବାର ଯଦି ନା ମାନେ ୱାନ୍ସ ଖାଲି ଗୋଟେ ପ୍ରୋଗ୍ରାମ୍ ହେଇଯାଉଛି, 8 ଦିନ କ'ଣ ମାସେ ଆଗରୁ ବି ମାନେ ଆଉ ସବୁ ମାଇଣ୍ଡରୁ ପଳେଇ ଯାଉଛି ଖାଲି କେମିତି ଯିବି ଘରକୁ ଯିବି, ତା ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଉଛି। ଏଇଟା କରିବି, ସେଇଟା କରିବି, ଏଇଟା କରିବି, ସେଇଟା କରିବି, କେଉଁଟା କ'ଣ ରହିଲା କି ଆମର ମାନେ ଫୋକସ୍ ବି ବନ୍ଦ ହେଇଯାଉଛି। ସେଇ ଜାଗାରେ ମାଇଣ୍ଡ ଫୋକସ୍ କେମିତି ଯିବି ଘରକୁ ଯିବି, ବାସ୍ ଏଇ ମାଇଣ୍ଡ ସେଟ୍। ତୁମମାନେ ସବୁ କ'ଣ କରୁଛ, ତୁମମାନଙ୍କୁ କ'ଣ କ'ଣ ଭଲ ଲାଗେ ସବୁ କମେଣ୍ଟ କର। ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଥ୍ୟାଙ୍କ ୟୁ।